କଥାଟା ଅଛି, ମନୋବଳ ମଜବୁତ ଥିଲେ ଯେତେ ବଡ଼ ବିପଦ ଆସିଲେ ବି ଜଣେ ଜିତି ଯାଇପାରେ। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ଯିଏ ଦୀର୍ଘ 26 ମାସର ସଂଘର୍ଷ ପରେ, ଜୀବନ ମରଣର ଲଢ଼େଇ ପରେ ଫେରିଛନ୍ତି ତାଙ୍କର କର୍ମକ୍ଷେତ୍ରକୁ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ପୂର୍ବତନ ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି, ଏବଂ ଆଜି ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ସେଥିପାଇଁ ମଧ୍ୟ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ଆଜ୍ଞା, ଏଠି ଆମେ ଦେଖିଲୁ ମହାମାରୀ କରୋନା ଆସିଲା, ଅନେକ ଲୋକ ବିଭିନ୍ନ ସମସ୍ୟା ଦେଇ ଗତି କଲେ, ଅନେକ ଲୋକଙ୍କର ଜୀବନ ବି ଚାଲିଗଲା, କିଏ ଚାକିରି ହରାଇଲା। ଆପଣ କିନ୍ତୁ 26 ମାସ ଧରିକି ଲଗାତାର ଭାବେ ଜୀବନ ମରଣ ସହିତ ସଂଘର୍ଷ କରିଛନ୍ତି, ଏବଂ ତା ସହିତ ଏବେ ଫେରିଛନ୍ତି ପୁଣି ଥରେ ସାଧାରଣ ଜୀବନରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ମିଶିବେ ଜଣେ ରାଜନେତା ହିସାବରେ। ଆମକୁ ଟିକେ ପ୍ରଥମରୁ କହିବେ କି କେମିତି ଆପଣ ଏଭଳି ପରିସ୍ଥିତିରେ ପଡ଼ିଲେ? ବିପଦ କି ଆପଦ ଆସେ କେହି ତ ଜାଣନ୍ତିନି, ଜାଣିଲେ ବିପଦ କେମିତି ଆସନ୍ତା? ଇଏ ମୁଁ କେମିତି ହେଲା, ମୁଁ ଅନୁଭବ ତ ଅଛି, ଯାହାକୁ କରୋନା ହେଇଥିଲା ସେ ଲୋକକୁ ମୁଁ ଚାହା ପିଇବା ପାଇଁ କହିଲି। ସେ ମୋତେ କହିଛି ମୋର ଦେହ ଖରାପ ଅଛି, ଜ୍ୱର ହେଉଛି, ମୁଁ ଚାହା କଲେ ଠିକ୍ ହେବନି। ମୁଁ କହିଲି କିଛି ହେବନି, ମୁଁ ସେ ସମୟରେ ମୋର ନବରାତ୍ରି ଉପାସ ଚାଲୁଥାଏ, ମୁଁ କିଛି ଖାଉନଥାଏ, ସବୁ ଇମ୍ୟୁନାଇଜେସନ୍ କାପାସିଟି ବୋଧେ କମ୍ ଥିଲା, ସଡ଼ନ୍ ଲାଗିଲା। ତାର କାରଣରୁ ବୋଧେ ଇଏ ମୋର ରୋଗଟା ଆଗ୍ରାଭେଟ୍ ହେଇ ବଢ଼ି ଚାଲିଲା। ଏଠି ଟ୍ରିଟମେଣ୍ଟ ହେଲା, ଅଳ୍ପ ସୁସ୍ଥ ପରେ ଫେର ସିରିୟସ୍ ହେଲି। ଏହାକୁ ଅନୁଭବ କଲାପରେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ହେଲା ପରେ ମାନ୍ୟ ନରେନ୍ଦ୍ର ମୋଦି ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କଲେ। ତାଙ୍କୁ ମୁଁ କେବେ ବି ଏ ଘଟଣା ମୋର ମନର ବିସ୍ମର ହେବ ନାହିଁ, ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରି ମୋତେ ଏୟାର ଲିଫ୍ଟିଂ କରି ଦିଲ୍ଲୀ ନିଆଗଲା। ମୁଁ ଯେତେବେଳେ ଫେରିବା ପାଇଁ ଓଡ଼ିଶା ଆସିବା ପୂର୍ବରୁ ଯେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ମୁଁ କଥା ହେବା ପାଇଁ ଯାଇଥିଲି। ସେ କହିଲେ 4-5 ଜଣ କ୍ରିଟିକାଲ ପର୍ସନ୍ ଭିତରେ ଆପଣ ବି ଥିଲେ, କେହି ବଞ୍ଚିଲେ ନାହିଁ, ଆପଣ ଜଣେ ବଞ୍ଚିଲେ। ଏ କଥା ସେ ଡକ୍ଟର ଆନନ୍ଦ ଜୟସ୍ୱାଲ ମୋତେ କହିଲେ, ଏବଂ ଇଏ ଜଗନ୍ନାଥଙ୍କର କରୋନା ବିନା, ଲୋକଙ୍କର ଆଶୀର୍ବାଦ ବିନା, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ବିନା ଏ ଘଟଣା ସମ୍ଭବ ହେଇପାରେ ନାହିଁ। ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି, 26 ମାସ ଧରିକି ଆପଣ ଲଢ଼ିଛନ୍ତି ଜୀବନ ସହିତ। କିନ୍ତୁ ଆଜ୍ଞା, ଏଠି ଯେତେବେଳେ ଜଣେ ବେଡ୍ ରିଡେନ୍ ହୁଏ, ମାନେ 5 ଦିନ ହଉ, 7 ଦିନ ହଉ, 10 ଦିନ ହଉ ବା ମାସେ ହଉ, ସେ ଧୀରେ ଧୀରେ ବିଭିନ୍ନ କଥା ତା ମୁଣ୍ଡ ଭିତରକୁ ଆସେ, ପରିବାର କଥା ଆସେ। ଆପଣ ଯେହେତୁ ଜଣେ ରାଜନେତା, ଆପଣ ଲୋକଙ୍କ କଥା ଆସୁଥିବ, ନିଜ ଅଞ୍ଚଳର ଲୋକଙ୍କ କଥା ଆସୁଥିବ, ଆପଣ ବିରୋଧୀ ଦଳ ନେତା ବି ଥିଲେ, ବିଭିନ୍ନ କଥା ମନକୁ ଆସୁଥିବ, ସେ ସମୟରେ କ'ଣ ଆସୁଥିଲା ଆପଣଙ୍କ ମନ ଭିତରେ? ନାଇଁ, ମୁଁ ସିରିୟସ୍ ଥିଲାବେଳେ ବି ମୁଁ ମରିବି ମୋର ଭାବନା ନଥିଲା। ମୁଁ ଶୁଣିଛି ମୋର ଟିକେ ଚେତା ନଥାଏ, ଯିଏ ଦେଖିକି ଯାଇଛନ୍ତି ସେମାନେ କଥାବାର୍ତ୍ତା କରୁଥିଲେ, ଦିନେ 2 ଦିନ ଭିତରେ ବୋଧେ ଚାଲିଯିବ। ମୁଁ ଶୁଣିକି ନିଜେ ନିଜେ ଭାବୁଥିଲି ଯେ ମୁଁ ମରିବି ନାହିଁ, ମନୋବଳ ମୋର ଦୃଢ଼ ଥିଲା, ଭଗବାନର ଆଶୀର୍ବାଦ କାରଣ ମୁଁ ବଞ୍ଚିଲି। ପରିବାର ଲୋକଙ୍କ କଥା କିଛି? ପରିବାର ସବୁ ଆସେ, ମରିଗଲେ କ'ଣ ହେବ, ବଞ୍ଚିଗଲେ କ'ଣ ହେବ, ଏ କଥାଟା ସ୍ୱାଭାବିକ ଢଙ୍ଗରେ ଆସେ ବିପଦ ସମୟରେ। କିନ୍ତୁ ସେ ଭିତରେ ବି ବଞ୍ଚିବାର ଯେଉଁ ଆଶା, ତାହା ହିଁ ଆଶାବାଡ଼ି ହେଇକି ମୋତେ ବଞ୍ଚିବାର ସାମର୍ଥ୍ୟ ଦେଲା। ଆମେ ଦେଖିଛୁ ଆପଣ ବେଡ଼୍ରେ ଶଯ୍ୟାଶାୟୀ ଥିଲେ, ସେତେବେଳେ ବିଧାନସଭା ଅଧିବେଶନ ହେଇଥିଲା, ଆପଣ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଧାନସଭା କାର୍ଯ୍ୟରେ ଯୋଗ ଦେଇଥିଲେ, ମାନେ ସେ ମାନେ କାହିଁକି ସେହି ପଦକ୍ଷେପ ନେଲେ? ଆପଣ ତ ଚାହିଁଥିଲେ ବି ମାନେ ବାଚସ୍ପତି ବି କହିଥାନ୍ତେ ଯେ ଅଛନ୍ତି ଶଯ୍ୟାଶାୟୀ ଅଛନ୍ତି, କିଛି ଦରକାର ନାହିଁ, ଆପଣ କାହିଁକି ଚେଷ୍ଟା କଲେ ଯେ ମୁଁ ଖୁସିରେ ରହିବି? ନାଇଁ, ମୁଁ କଥା ତ ହେଇପାରୁଛି, କାହିଁକି କହିବିନି? ମୁଁ ଦେଖିଲି ପରେ ଶୁଣିଲି ବହୁ କଷ୍ଟରେ ମୁଁ କଥାବାର୍ତ୍ତା କରୁଛି। ଆଜି ବି ମୋର ଟ୍ରିଟମେଣ୍ଟ ଦେଖାଇଲି, ଡକ୍ଟର କହିଲେ ଆମେ କଥାବାର୍ତ୍ତା କରିବାରେ 2 ଭେନ୍ ତାର ଅଛି, ଗୋଟେ ଷ୍ଟ୍ରଙ୍ଗ ଅଛି, ଗୋଟେ ୱିକ୍ ଅଛି, ତାକୁ ଏକ୍ସରସାଇଜ୍ କଲେ ଆପେ ଆପେ ଭଏସ୍ ବଢ଼ିବ, ନୋ ପ୍ରୋବ୍ଲେମ୍। ତାର ଟ୍ରିଟମେଣ୍ଟ ବତେଇଛନ୍ତି କେମିତି ଏକ୍ସରସାଇଜ୍ କରିବେ, ତାକୁ କଲେ ଭଏସ୍ ଆପେ ଆପେ ବଢ଼ିବ, ଏ 3 ଟେକ୍ନିକ୍ରେ କରିବେ ବୋଲି ସେ ବତେଇଛନ୍ତି।
ଆପେ ଆପେ ବଢ଼ିବ। ପାରାଲାଇଜ୍ ହେଲେ ଅସୁବିଧା, ପାରାଲାଇଜ୍ ହେଇ ନାହିଁ। ଏବେ ଆଜ୍ଞା କେମିତି ଲାଗୁଛି ଆପଣଙ୍କୁ, ମାନେ ଚଲାବୁଲା କରିବା ବା? ନାଇଁ, ଏବେ ବସିଥିଲେ ମୋର ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ହେବନି। ମୁଁ ଯେତେ କଥା କରିପାରେ, ଯେତେ ଆବାଜରେ କଥା ହେଲେ ବି ଅସୁବିଧା। କୌଣସି କାରଣବଶତଃ ଯଦି କାଶ କଣ୍ଟିନ୍ୟୁ କଲା, ତିନି ଥର ଚାରି ଥର ହେଲା, ସେ ସମୟରେ ଟିକେ ଅକ୍ସିଜେନ୍ ସର୍ଟ ହେଲା ବୋଲି ଲାଗିବ। କି ସ୍ପିଡ଼ି ଚାଲିଲି, କି ସିଡ଼ି ଚଢ଼ିଲି, ଓହ୍ଲେଇଲେ ନାହିଁ, ସିଡ଼ି ଆଠ ମହଲା ଓହ୍ଲେଇଛି ନୋ ପ୍ରୋବ୍ଲେମ୍, ଚଢ଼ିବା ଦୁଇ ମହଲା ହେଲେ ବି ପ୍ରୋବ୍ଲେମ୍। ମୁଁ ଆଠ ମହଲା ଓହ୍ଲଉଥିଲି, କିଛି ଅସୁବିଧା ନଥିଲା। ମୁଁ ଟେଷ୍ଟ କରୁଥିଲି, କିନ୍ତୁ ଚଢ଼ିବାଟା ଦୁଇ ମହଲା ହେଲେ ବି ଶ୍ୱାସ ସର୍ଟ ହୁଏ। କଥା ତ ଆଜ୍ଞା, ଆପଣ ସବୁବେଳେ ସୁସ୍ଥ ଥାଆନ୍ତୁ, ଆହୁରି ଦୀର୍ଘାୟୁ ହୁଅନ୍ତୁ, ଏ କଥା ଆମେ ବି କାମନା କରିବୁ। କିନ୍ତୁ ଆଜ୍ଞା, ଆପଣ ଜଣେ ରାଜନେତା, ଲୋକଙ୍କ ସହିତ ସବୁବେଳେ ରୁହନ୍ତି, ଲୋକଙ୍କ ପାଇଁ କାମ କରନ୍ତି, ଆଗକୁ କ'ଣ ଭାବିଛନ୍ତି? ଯେହେତୁ 2024 ନିର୍ବାଚନ ବି ଅଛି, ଏବଂ ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଦିନେ ପରେ ଆସୁଛନ୍ତି, କ'ଣ ଭାବିଛନ୍ତି ନିଜ ଅଞ୍ଚଳ ବିଷୟରେ, କ'ଣ କେମିତି କାମ କରିବେ? ଅଞ୍ଚଳରେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋ ସାଙ୍ଗରେ ଅଛନ୍ତି। ମୁଁ ଅହଙ୍କାରରେ କେବେ କଥାବାର୍ତ୍ତା କରେ ନାହିଁ। ମୁଁ ସେଇଠି ଯେତେବେଳେ ଲଢ଼ିଲେ ବି ଲୋକେ ମୋତେ ପୁରା ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବେ। ଯିଏ ଯେତେ ପ୍ରୟାସ କଲେ ବି ମୋତେ କେହି ପାରିବେ ନାହିଁ, ଏ କଥା ମୁଁ ଜୋର ଦେଇକି କହିପାରେ। କାରଣ ଆପଣ ଦେଖୁଥିବେ, ଗଲାଥର ମୋର ସିଟ୍ରେ ନବୀନ ବାବୁ ଦୁଇ ଦିନ କାଳ ରାତ୍ରିଯାପନ କଲେ, ରୋଡ୍ ଶୋ କଲେ, ବିଜେଡ଼ିବାଲା ଭାବିଲେ ପ୍ରଦୀପ ନାୟକ ହାରିଯିବ। କିନ୍ତୁ ମୁଁ ଜାଣିଥିଲି ଲୋକ ମୋ ସାଙ୍ଗରେ ଅଛନ୍ତି, ମୋତେ ଭୋଟ ଦେଲେ। ତାଙ୍କର ଅର୍ଥବଳ ଅଧିକ ପ୍ରୟୋଗ ସତ୍ତ୍ୱେ ମଧ୍ୟ 5000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ। ଚିକିତ୍ସା ସମୟରେ ବି ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିଲି, ଲୋକ ବି ମୋତେ ପଚାରୁଥିଲେ, ସେମାନେ ନିଜେ ଅଳ୍ପ କଥାରେ ଫୋନ୍ କାଟୁଥିଲେ, ନାଇଁ ଆମେ ବେଶୀ କଥା ହେବୁନି, ଆପଣଙ୍କର ଭଏସ୍ ଶୁଣିବାର ଥିଲା, ହେଇଗଲା। ଆମେ ବି ବେଶୀ ଆଉ ଲମ୍ବା କରିବାନି ଆଜ୍ଞା ଇଣ୍ଟରଭ୍ୟୁକୁ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ସାମ୍ପ୍ରତିକ ଓଡ଼ିଶାର ରାଜନୀତି, ଏଠି ଗୋଟିଏ କଥା ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ, ଯେ ଏଠି ରାଜନେତା ଓଡ଼ିଶା ରାଜ୍ୟକୁ ଚଳାଉଛନ୍ତି ନା ଅମଲା ବା ଅଫିସର ଚଳାଉଛନ୍ତି, ଏଇ କଥାକୁ ନେଇ ବହୁତ ଚର୍ଚ୍ଚା ବର୍ତ୍ତମାନ। ଆପଣ ବି ତ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଆପଣଙ୍କର ଅଛି, ଆପଣଙ୍କୁ ବର୍ତ୍ତମାନ ସ୍ଥିତି ଦେଖି କ'ଣ ଲାଗୁଛି? ଏମିତି ହେବା କଥା ନୁହଁ। ଆଜି ଯେଉଁଟା ଓଡ଼ିଶା ପ୍ରଦେଶରେ ଘଟଣା ଘଟୁଛି, ମୁଁ କହିବାର ବି ଆବଶ୍ୟକତା ନିହାତି ଭାବରେ ଅଛି ଯେ ରାଜନେତାମାନେ କଳାହାଣ୍ଡିରେ ଆପଣ ଦେଖୁଥିବେ, 5G ସେକ୍ରେଟେରୀ ମିଟିଂ କରିକି ବୁଲୁଥିଲା ବେଳେ BJD ନେତାମାନେ 5-7 ଜଣ ବସିକି ପଇଡ଼ ପାଣି ପିଉଛନ୍ତି। ଏହାଠାରୁ ଦୁଃଖର ବିଷୟ କ'ଣ ହେଇପାରେ? ଏମାନେ କ'ଣ ପାଇଁ ନିର୍ବାଚିତ ହେଇଛନ୍ତି? ସରକାର କୌଣସି କାମ କରିବା ପୂର୍ବରୁ ଏତେ ବ୍ୟସ୍ତ କାହିଁକି? ପଇସାଟା ଆପଣ ବଜେଟ୍ରେ ଦେଉନାହାନ୍ତି, ଆଗରୁ କରିବ ଲୋକଙ୍କୁ ନ୍ୟୁଜ୍ରେ ଦେଉନାହାନ୍ତି, ଖବରକାଗଜରେ ଦେଉନାହାନ୍ତି, ଖାଲି 5G ସେକ୍ରେଟେରୀ କହିଲେ ହିଁ ହେବ। ଆଜି ମିଶନ ଶକ୍ତି ଯେଭଳି ଭାବରେ, ମୁଁ ଆପଣ ମୋର ଇଣ୍ଟରଭ୍ୟୁ ଦେଖୁଥିବେ, ଆଜି ନବୀନ ବାବୁ ଯେଉଁ ପଇସା NML ପଇସାଟାକୁ, ନ୍ୟାସନାଲ୍ ଲିଭଲିହୁଡ଼ ମିଶନର ପଇସାଟାକୁ ମିଶନ ଶକ୍ତିରେ ଡାଇଭର୍ଟ କରିବେ, ଲୋକଙ୍କୁ ସାହାଯ୍ୟ କରିବେ, ଇଏ ବାହାନାରେ ଭୋଟ ନେବାର ଯୋଜନା କରିବେ। ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଛି, ସବୁ ସ୍କିମ୍ଟାକୁ ହାଇଜାକ୍ କରୁଛନ୍ତି, ଗୋଟେ ଦୁଇଟା ମୁକ୍ତା ଭଳି ସ୍କିମ୍ ନିଜସ୍ୱ ଫଣ୍ଡରୁ କରୁଛନ୍ତି, ଏବଂ ଅଧିକା ସ୍କିମ୍ ଆଜି ପାଣି ଗାଁକୁ ଯାଉଛି। ନବୀନ ବାବୁ ଆଡ଼ଭର୍ଟାଇଜ୍ କରୁଛନ୍ତି ଲୋକଙ୍କୁ, ମୁଁ ପିଇବା ପାଇଁ ପାଣି ଦେଇପାରିଲି, ବାସ୍ତବରେ ସ୍କିମ୍ କାହାର? ନରେନ୍ଦ୍ର ମୋଦିଙ୍କର ସ୍କିମ୍। ମାନେ ଆପଣ ତ ସ୍କିମ୍ ହାଇଜାକ୍ କଥା କହୁଛନ୍ତି, BJP ଆମ ଦଳରେ ଅନେକ ନେତା କହିଲେଣି ଯେ ଏଠି ଶାସନ ବି ହାଇଜାକ୍ ହେଇଗଲାଣି। ଏକଦମ ହେଉଛି ନା, ସେକ୍ରେଟେରୀ ଯାଇକି କ'ଣ କହିବେ? ମିଟିଂ କରିବେ, ସେକ୍ରେଟେରୀଙ୍କୁ ଲୋକ ସ୍ୱାଗତ କରିବେ, ପାଦ ଧୋଇବେ। ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଓଡ଼ିଶା ଆମେ କେମିତି ବଞ୍ଚୁ? ଆମର ପୂର୍ବପୁରୁଷର ଚରିତ୍ରର ଆଧାରରେ ଆମେ ବଞ୍ଚୁ। ଆଜି ଭାରତବର୍ଷ କାହାର ଆଧାରରେ ଚାଲୁଛି? ମହାତ୍ମା ଗାନ୍ଧୀଙ୍କ ଅହିଂସାର ନୀତି ଆଧାରରେ ଚାଲୁଛି। ଓଡ଼ିଶା କାହାର ଆଧାରରେ?
ଗୋପବନ୍ଧୁଙ୍କ ଆଧାରରେ ଆପଣ ସମସ୍ତେ ଜାଣିଛନ୍ତି ରିଲିଫ ପଇସାର ଖାଦ୍ୟ ଗୋପବନ୍ଧୁ ଖାଇଲେ ନାହିଁ। ନବୀନ ବାବୁ ଲୋକଙ୍କୁ ମହାଲିଆରେ ଅଳସୁଆ କରିବାର ଯୋଜନା ପ୍ରସ୍ତୁତ କରିଦେଲେ। ଇଏ ହୁଏ ଆମେ ସ୍ୱାଭିମାନୀ ଯୁବକ ସ୍ୱାଭିମାନୀ ଓଡ଼ିଶା ସ୍ୱାଭିମାନୀ ମାଟି ସ୍ୱାଭିମାନ ନିର୍ମାଣ କରିବା ସରକାରର ବ୍ୟକ୍ତିଗତ ପ୍ରୟାସ ହେବାର ଆବଶ୍ୟକତା। ବିଜେପି କରିବ କରୁଛି ବିଜେପିର ଚରିତ୍ର ହଲ ସେ ଲୋକଙ୍କୁ ସ୍ୱାଭିମାନୀ କରିକି ସ୍ୱାବଲମ୍ବନ କରିକି କର୍ମ ନିଯୁକ୍ତି କରାଇବାର ନୁହେଁ। କର୍ମରେ କରିବେ କାମ କରିବେ ଚାକିରି ନାହିଁ ଚାକିରିଆ ନାହିଁ ଚାକର ନାହିଁ ସ୍ୱାଭିମାନୀ ଧନୀ ବ୍ୟକ୍ତିଙ୍କ ଷ୍ଟାଇଲରେ ବଞ୍ଚିବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିବ। ଏବଂ ଆପଣଙ୍କୁ ମଧ୍ୟ ପୁଣି ଥରେ ମୁଁ ଜଣେ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆଜି ରଥଯାତ୍ରାର ଆମେ ଆଲୋଚନା କରୁଥିଲେ, ଆମ ସହିତ ପ୍ରଦୀପ୍ତ ନାୟକ ଥିଲେ ବିଜେପି ନେତା ତଥା ବିଧାୟକ, ଏବଂ ସେ ସୁସ୍ଥ ହୋଇ ଫେରିଛନ୍ତି ଓଡ଼ିଶାକୁ ଏବଂ ତାଙ୍କର ଆଗାମୀ ପ୍ଲାନ୍ ବିଷୟରେ ମଧ୍ୟ କହିଛନ୍ତି କେମିତି ସେମାନେ ସିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ରହିବେ। ଏବଂ ଜେପି ନଡ୍ଡା ଯେହେତୁ ଆସୁଛନ୍ତି ସେଥିପାଇଁ ମଧ୍ୟ ବିଭିନ୍ନ ଯୋଜନା ରହିଛି, ସେ କଳାହାଣ୍ଡି ମଧ୍ୟ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର ଅର୍ଗସ୍ ନ୍ୟୁଜ୍।